ତ୍ରିରଙ୍ଗା ଗୋଡ଼େଇ ହୋଇ ଶୋଇଥିବା ମୋ ଭାରତ ମାତାର ସନ୍ତାନ, ସ୍ୱାଧୀନତା ଦିବସେ ଆଜି ତୁମ ସଭିଙ୍କୁ ମୋର ଗୋଟିଏ ପ୍ରଶ୍ନ। ମୁଁ ତାଙ୍କୁ ଜାଣିନି, ଚିହ୍ନିନି କି କେବେ ଦେଖିନି, ତଥାପି ସିଏ ମୋ ସୁରକ୍ଷା ପାଇଁ ଦିନ ରାତି ଜଗି ବସିଛନ୍ତି। ଭାଗ୍ୟର ବି କେଡ଼େ ବଡ଼ ବିଡ଼ମ୍ବନା, ଲୋକେ ତାଙ୍କୁ ଜାଣନ୍ତି ତାଙ୍କ ମଲା ପରେ, ଶହୀଦ ହେଲା ପରେ। ଶହୀଦ କିଏ? ଯିଏ ମରିକି ବି ଅମର ରହେ ଆମ ଭିତରେ। ହେଲେ କେତେ ଜଣଙ୍କୁ ତମେ ମନେ ରଖିଛ? କେତେ ଜଣଙ୍କୁ ତମେ ଜାଣିଛ? ଦେହରୁ ଝାଳ ବୋହିଲେ ଆମ ପାଇଁ ସହିବା କଷ୍ଟ, ହେଲେ ସେମାନେ ବୁହାଉଛନ୍ତି ପାଣି ପରି ନିଜ ରକ୍ତ। ଘରେ ବସି କେତେଟା ସମାଚାର ଦେଖି କ'ଣ ବୁଝି ହବ ତାଙ୍କ କଷ୍ଟ? ଯାହାଙ୍କୁ ଜଣା ନାହିଁ ଗୋଟେ କ୍ଷଣ ପରେ ତାଙ୍କ ଜୀବନ ଥିବ ବା ନଥିବ। ହେଲେ କ'ଣ ସଠିକ୍ ମୂଲ୍ୟ ମିଳୁଛି ତାଙ୍କୁ ତାଙ୍କ ବଳିଦାନର? ଭାବି ଦେଖ ଥରେ, ଆମେ କ'ଣ ସେ ବଳିଦାନର ଯୋଗ୍ୟ? ପ୍ରତ୍ୟେକ ଦିନ ଆମେ ଲଢ଼ୁଛୁ ନିଜ ନିଜ ଭିତରେ। କେଜାଣେ ପ୍ରତ୍ୟେକ ଦିନ ହେଉଛି କେତେକଙ୍କ ରକ୍ତପାତ। ଘରେ ଭାଇ ଭାଇ ଭିତରେ, ଦେଶରେ ଜାତି ଜାତି ଭିତରେ, ପ୍ରତ୍ୟେକ ଦିନ ହଣାକଟା, ପ୍ରତ୍ୟେକ ଦିନ ନୂଆ ଖବର। ଆମ ସୁରକ୍ଷା ପାଇଁ କିଏ ଜଣେ ନ ଖାଇ ନ ଶୋଇ ଜଗିଛି ସୀମାନ୍ତେ। ହେଲେ ପ୍ରତ୍ୟେକ ଦିନ ଏଠି ମରୁଛନ୍ତି ଲୋକ ଲଢ଼ି ନିଜ ନିଜ ଭିତରେ। ଆମ ରକ୍ଷା ପାଇଁ ସେ ଛାଡ଼ି ରହୁଛନ୍ତି ତାଙ୍କ ସାଙ୍ଗସାଥୀ ପରିବାର, ଆଉ ଆମେ ଏଠି କରୁଛୁ ନିଜ ନିଜ ଭିତରେ କଳହ। କ'ଣ ତଫାତ୍ ରହିଯିବ ମଣିଷ ଆଉ ପଶୁ ଭିତରେ? ମଣିଷ ହିଁ ମରୁଥିବ ଯଦି ପ୍ରତ୍ୟେକ ଦିନ ମଣିଷ ହାତରେ। ଥରେ ଚିନ୍ତା କର ତମେ, କ'ଣ ସେ ବଳିଦାନର ତମେ ଯୋଗ୍ୟ? ଦିନ ରାତି ଜଗୁଥିବା ସେ ଯବାନର କ'ଣ ଏହା ମୂଲ୍ୟ? ଏକତା ନଥିଲା ବୋଲି ଥରେ ଆସିଥିଲେ ବିଦେଶୀ, କରିଥିଲେ ଶାସନ। ସ୍ୱାଧୀନତା ଦିବସ ପାଳୁଛୁ ସିନା, କ'ଣ ଆମେ ଏବେ ବି ସ୍ୱାଧୀନ? ତ୍ରିରଙ୍ଗା ଗୋଡ଼େଇ ହୋଇ ଶୋଇଥିବା ମୋ ଭାରତ ମାତାର ସନ୍ତାନ, ସ୍ୱାଧୀନତା ଦିବସେ ଆଜି ତୁମ ସଭିଙ୍କୁ ମୋର ଗୋଟିଏ ପ୍ରଶ୍ନ।